ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କର ଭାଇ ଭାଇ ମଧ୍ୟରେ ଝଗଡ଼ା ହେଉଛି କି? ସବୁବେଳେ କଜିଆ ଲାଗୁଛି କି? ପରିବାର ମଧ୍ୟରେ କଳହ ଲାଗି ରହୁଛି? ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କଳହ ଲାଗି ରହୁଛି, ତାହେଲେ କଳି କଜିଆର ସମାଧାନ କରିବା ପାଇଁ ଗୋଟିଏ ସରଳ ପ୍ରୟୋଗ ଆପଣାନ୍ତୁ। ଆପଣଙ୍କର ବଗଳାମୁଖୀଙ୍କର ପ୍ରୟୋଗ, ଚତୁର୍ଭୁଜା ବଗଳାମୁଖୀ ମନ୍ତ୍ରକୁ ଆପଣାନ୍ତୁ। ଏକ, ଆପଣଙ୍କ ରାତ୍ରରେ ଆପଣଙ୍କ ଘରେ ଗୋଟିଏ ହଳଦିଆ କପଡ଼ା ପକାନ୍ତୁ କିମ୍ବା ଲାଲ କପଡ଼ା ପକାନ୍ତୁ। ବଗଳାମୁଖୀଙ୍କର ଚିତ୍ରପଟ, ଯନ୍ତ୍ର ରଖନ୍ତୁ। ଘିଅ ଦୀପ ଲଗାନ୍ତୁ, ଧୂପ ଦୀପ ନୈବେଦ୍ୟ ରଖନ୍ତୁ, ହଳଦୀ ଗଣ୍ଠି ମାଳା ରଖନ୍ତୁ ଜପ କରିବା ପାଇଁ। ଷୋଡ଼ଶୋପଚାରରେ ପୂଜା କରନ୍ତୁ ଦେବୀଙ୍କି। ପୂଜା ସରିଗଲା ପରେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ, ନ୍ୟାସ କରନ୍ତୁ ଏବଂ ଜୀବନ୍ୟାସ କରନ୍ତୁ। ସରିଗଲା ପରେ, ପୂଜା ସରିଗଲା ପରେ ବେଲପତ୍ର ଫୁଲ ଚଢ଼ାନ୍ତୁ ବଗଳାମୁଖୀଙ୍କି। ମନ୍ତ୍ର ଗୋଟିଏ ଡାକୁଛୁ, 108 ଜପ କରନ୍ତୁ ହଳଦୀ ମାଳା ଦ୍ୱାରା। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖଂ ସ୍ତମ୍ଭଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶାୟ ହ୍ରୀଂ ଓଂ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଶତ୍ରୁଙ୍କ ନାମରେ। ଜପ ସରିଗଲା ପରେ ପ୍ରଣାମ କରନ୍ତୁ ଦେବୀଙ୍କି। ପ୍ରଣାମ ସରିଗଲା ପରେ ପ୍ରାପ୍ତ ସମୟରେ ଉଠିବେ, ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକୁ ବାନ୍ଧିବେ, ବାନ୍ଧିକି ଠାକୁରଙ୍କ ପାଖରେ ରଖନ୍ତୁ। ଦେବୀଙ୍କ ପାଖରେ ରଖି ସାରିଲା ପରେ 21 ଦିନ ରଖନ୍ତୁ। ଦେଖିବେ, 21 ଦିନ ଭିତରେ ଶତ୍ରୁ ଦମନ ହୋଇଯିବେ, ଶାନ୍ତି ଫେରି ଆସିବ। ଏହା ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।